ଆଜି ହେଉଛି ଚୈତ୍ର ମାସ ମଙ୍ଗଳା ଓଷା। କେଉଁ କେଉଁମାନେ ସବୁ ଆଜି ଓଷା କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୋର ଆଜି ଓଷାକୁ ଯିବେ ବୋଲି ଡେରି ହେଇଯାଉଥିଲା ବୋଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରି ନେଇଥିଲି। ରୋଷେଇ କରି ଯାଇ ଦେଖେ ତ ସେଠି ଆମ ଶାଶୁଘର ପାଖ ଦୁଇ ଜଣ ଆସିଛନ୍ତି ଧାନ ନେବା ପାଇଁ। ଯେହେତୁ ଆମର ଏପଟରେ ମଣ୍ଡିର କୌଣସି ସୁବିଧା ନାହିଁ ଧାନ ଦେବା ପାଇଁ, ସେଥିପାଇଁ ଆମେ ବେପାରୀଙ୍କ ଦ୍ୱାରା ବିକିଦେଲୁ। ସେମାନେ ଦେଖନ୍ତୁ, ମୋ କ୍ୟାମେରା ଆଗରେ ଆସିକି କେମିତି ଲାଜ କରୁଛନ୍ତି। ଆଉ ଏପଟେ ମୋର ଭୋଗ ସବୁ ମୁଁ ଏଠି ମୋ ସବୁ ଭୋଗକୁ ସଜାଡ଼ି ନେଇଯାଇଥିଲି। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏପଟେ ମୋ ଶାଶୁ ମା ବି କୋର୍ଟ ଯାଇଛନ୍ତି, ଏଯାଏଁ ବି ସେ ଘରକୁ ଆସିନାହାନ୍ତି। ତ ଯାହା ବି ହେଉନା କାହିଁକି, ମୁଁ ସବୁ ଭୋଗକୁ ସଜାଡ଼ି ନେଇଥିଲି। ତାପରେ ମୁଁ ଚାଲି ଯାଇଥିଲି ଓଷା ପାଖକୁ। ସେଠି ଯାଇ ଦେଖେ ତ ବହୁତ ସ୍ତ୍ରୀ ଲୋକ ଆସି ସାରିଥିଲେ ଓଷା ପାଖକୁ। ସେଠି ମୁଁ ଭୋଗ ଥୋଇ ମୁଣ୍ଡିଆ ମାରି ଆସୁଥିଲି ପଳେଇ ତ ସେମାନେ ମୋତେ କହିଲେ, "କୁଆଡ଼େ ଯାଉଛୁ କି? ବହି ପଢ଼ିବୁନି କି?" ମୁଁ କହିଲି, "ନାଇଁ ନାଇଁ, ମୁଁ ପଢ଼ିବିନି, ତମେ ସବୁ ପଢ଼ିନିଅ।" ତାପରେ ତାଙ୍କୁ ସବୁ ଏତିକି କହି ମୁଁ ଆସିଥିଲି ପଳେଇ ମୋ ବାପ ଘରକୁ, ଯେହେତୁ ସେ ସେଇଠି ହିଁ ହେଉଛି ମୋ ବାପ ଘର। ତ ବାପ ଘରକୁ ଆସି ସାରିଲା ପରେ ଟିକେ ମୋତେ ଦୁଃଖ ଲାଗେ ଆଉ ବେଶୀ ବହୁତ ହିଁ ଖୁସି ଲାଗେ, କାରଣ ଛୋଟବେଳଟା ଏଇଠୁ ଯେହେତୁ କଟିଛି। ମୋର ଯଦି କୋଉଠି ଭୁଲ ଥିବ, ଆପଣ ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।